କାଳିଆ ଯୋଜନାଟା ଟୋଟାଲ ଯାହାକୁ କୁହାଯାଏ ଇଲିଗାଲ ଦୁର୍ନୀତି ଭର୍ତ୍ତି ହେଇକି ରହିଛି, ସେଥିରୁ ପ୍ରାୟ 70% ଇଲିଗାଲ ଜେନୁ ନୁହଁ, ତାଙ୍କର କେବଳ କର୍ମୀମାନଙ୍କୁ ସେ ଦେଇଛନ୍ତି। ପିଏମ୍ କିସାନ ଯେତିକି ତୁମେ କାଳିଆ ଯୋଜନାରେ ଦେଇଛ ସ୍କୁଟିନି ପଠାଇ ଦିଅ, ଭାରତ ସରକାର ଦେବେ, ମୋଦୀ ସରକାର ଦେବ, ଗରିବ ଚାଷୀ ପାଇବେ। ସବୁ ରାଜ୍ୟ ପାଇଲେଣି, ତାମିଲନାଡ଼ୁ, କର୍ଣ୍ଣାଟକ, ବମ୍ବେ, ଚାରିଆଡ଼ ପାଇଲେଣି, ମହାରାଷ୍ଟ୍ର, ଇଭିନ୍ କି ୱେଷ୍ଟବେଙ୍ଗଲ ପାଇଲେଣି, ଆମେ ଏପର୍ଯ୍ୟନ୍ତ ପାଇନୁ। କିଛି ନାହିଁ, ମିସ୍ମ୍ୟାଚ୍ ଯେପଟେ କେବଳ ନବୀନ ବାବୁ, କାଳେ ମୋଦୀଙ୍କ ହାୱା ତଳକୁ ପଳେଇବ, ତାଙ୍କ ନା ଆକୁ ଲେଟ୍ କରେଇ ଦିଅନି। ଆମ କାଳିଆ କାଳିଆ କାଳି ଚାରିଆଡ଼େ ହେଇକି ବୋବା, ଇଆଡ଼େ 5000 ଦେବେ ବୋଲି କହିଲେ 2000 ଦେଲେନି କାଳିଆରେ। ହଁ